ଆପଣ କ'ଣ ପ୍ରତିଟି ପ୍ରଭାତ ସମୟରେ ଯେତେବେଳେ ଆପଣ ଉଠନ୍ତି ଭାବନ୍ତି ଆଜିର ଦିବସଟି କି ପ୍ରକାର ହେବ, ଆଜି ମୁଁ କେଉଁ ମାର୍ଗରେ ଯିବି, କ'ଣ ଆପଣମାନେ ଚିନ୍ତା କରନ୍ତି? ନା ଆପଣମାନେ ଭାବନ୍ତି ଆଜି ଦିବସଟି ମୁଁ ଦୁର୍ବଳ ଅନୁଭବ କରୁଅଛି, ମୋ ପାଖରେ ଶକ୍ତି ନାହିଁ, ଆଜିର ଦିବସଟି କି ପ୍ରକାର ମୁଁ ବିତେଇବି? ଆଜି ପ୍ରଭାତ ସମୟରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଜଣେ ବ୍ୟକ୍ତି ସବୁବେଳେ ଆପଣଙ୍କ ସହିତ ମୋ ସହିତ ଅଛନ୍ତି, ଆମକୁ ଶକ୍ତି ଆଉ ଆମମାନଙ୍କର ମାର୍ଗଦର୍ଶନ ହେବା ନିମନ୍ତେ, ଆଉ ତାହାଙ୍କ ନାମ ପବିତ୍ର ଆତ୍ମା। ଆସନ୍ତୁ ଆମମାନେ ସମସ୍ତେ ଚାଟ୍ ବକ୍ସରେ ଲେଖି କହିବା, ପବିତ୍ର ଆତ୍ମା, ହୋଲି ସ୍ପିରିଟ୍। ପବିତ୍ର ଆତ୍ମା ଯେତେବେଳେ ଆମ ସାଥିରେ ଅଛନ୍ତି, ସେମାନଙ୍କୁ ଶକ୍ତି ଦିଅନ୍ତି ଆଉ ସେ ଆମମାନଙ୍କ ମାର୍ଗଦର୍ଶକ ଅଟନ୍ତି। ଯେଶାୟା 11:2 ଲେଖା ଅଛି, ପୁଣି ସଦାପ୍ରଭୁଙ୍କର ଆତ୍ମା, ଜ୍ଞାନ ଓ ବିବେଚନାର ଆତ୍ମା, ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁ ବିଷୟକୁ ଭୟର ଆତ୍ମା ତାହାଠାରେ ଅଧିଷ୍ଠାନ କରିବ। ଯଦି ଆମେ ଦେଖିବା ପବିତ୍ର ଆତ୍ମାଙ୍କ ବିଷୟରେ, ଯେତେବେଳେ ଯୀଶୁ ଖ୍ରୀଷ୍ଟ ଏହି ଜଗତ ମଧ୍ୟରେ ଥିଲେ ଆଉ ଯେତେବେଳେ ସେମାନେ ପୁନରୁତ୍ଥିତ ହେଲେ ଆଉ ଯେତେବେଳେ ସେ ସ୍ୱର୍ଗାରୋହଣ କରିବା ପୂର୍ବରୁ ଆପଣାର ଶିଶୁମାନଙ୍କୁ ଗୋଟିଏ ଜାଗାକୁ ଏକାଠି କରିଲେ ଆଉ କହିଲେ, ମୁଁ ଯିବା ପରେ ମୁଁ ଏକ ସାହାଯ୍ୟକାରୀ ଆତ୍ମାଙ୍କୁ ପଠାଇବି, ଯିଏ ତୁମକୁ ସାହାଯ୍ୟ କରିବେ, ମୁଁ ଯାହା ଯାହା ଶିଖାଇଅଛି ଆଉ ତୁମକୁ ଉଚିତ ମାର୍ଗରେ ନେବା ନିମନ୍ତେ ସେ ତୁମକୁ ଶିଖାଇବେ। ପବିତ୍ର ଆତ୍ମା ଆମମାନଙ୍କର ସାହାଯ୍ୟକାରୀ ଅଟନ୍ତି, ପବିତ୍ର ଆତ୍ମା ଆମମାନଙ୍କର ବନ୍ଧୁ ଅଟନ୍ତି। ପବିତ୍ର ଆତ୍ମାକୁ ପରମେଶ୍ୱର ଆମ ପାଇଁ ଦେଇଅଛନ୍ତି, କିନ୍ତୁ ପବିତ୍ର ଆତ୍ମା ଆମ ସହିତ ରହିବାକୁ ଚାହାନ୍ତି। ଦେଖନ୍ତୁ, ପାଣି ମୋ ସାଥିରେ ଅଛି, ପାଣି ମୋ ସାଥିରେ ରହିବା ଦ୍ୱାରା ମୁଁ ମୋର ଜଳକୁ ମାରିପାରିବି ନାହିଁ, ମୋର ଶୋଷକୁ ମୁଁ ମାରିପାରିବି ନାହିଁ, ଯେ ପର୍ଯ୍ୟନ୍ତ ମୁଁ ଜଳକୁ ପିଇପାରି ନାହିଁ। ପାଣି ରହିବା ଦ୍ୱାରା ଆମ୍ଭେମାନେ ଆମମାନଙ୍କର ଶୋଷକୁ ମାରିବା ନାହିଁ, ପାଣିକୁ ପିଇବା ଦ୍ୱାରା ଆମ୍ଭେମାନେ ଆମମାନଙ୍କ ଶୋଷକୁ ମାରିପାରିବା। ଠିକ୍ ସେହିପରି ପବିତ୍ର ଆତ୍ମା ଆମ ସଙ୍ଗରେ ଅଛନ୍ତି, କିନ୍ତୁ ପବିତ୍ର ଆତ୍ମା ଆମ ସାଥିରେ ଆମମାନଙ୍କ ଅନ୍ତର ମଧ୍ୟରେ ବାସ କରିବାକୁ ଚାହାନ୍ତି। ଆଉ ଯେତେବେଳେ ପବିତ୍ର ଆତ୍ମା ଆମମାନଙ୍କ ଅନ୍ତର ମଧ୍ୟରେ ବାସ କରିବା ଆରମ୍ଭ କରିବେ, ସେ ଆମମାନଙ୍କୁ ଶକ୍ତି ଦେବେ, ସେ ଆମମାନଙ୍କର ମାର୍ଗଦର୍ଶକ ହେବେ, ଆଉ ସେ ଆମମାନଙ୍କୁ ସଠିକ୍ ମାର୍ଗରେ ନେଇକି ଯିବେ, ଆଉ ସେ ଆମମାନଙ୍କୁ ପ୍ରତିଟି ପ୍ରଲୋଭନରୁ, ପ୍ରତିଟି ଲାଳସାରୁ ଉଦ୍ଧାର କରିବେ। ପବିତ୍ର ଆତ୍ମା ଯେତେବେଳେ ଆମ ସାଥିରେ ଅଛନ୍ତି, ଆମ ସଙ୍ଗରେ ଅଛନ୍ତି, ଆମ୍ଭେମାନେ କେବେ ଭୟଭୀତ କରିବା ନାହିଁ। ତ ଯେତେବେଳେ ଦେଖିବା ପବିତ୍ର ଆତ୍ମାଙ୍କୁ, ଆସନ୍ତୁ ମାନେ ଆମମାନଙ୍କର ଦୈନନ୍ଦିନ ଜୀବନରେ ଆମମାନଙ୍କର ଶକ୍ତି ନିମନ୍ତେ ଆଉ ମାର୍ଗଦର୍ଶନ ନିମନ୍ତେ ଆମମାନେ ତାଙ୍କୁ ସ୍ୱାଗତ କରୁ। ଆଉ ଆସନ୍ତୁ ଆମମାନେ ପରମେଶ୍ୱରଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ, ପ୍ରଭୁ ମୋତେ ଆତ୍ମାଙ୍କର ଫଳ ଦିଅ। ଯେତେବେଳେ ଆମେ ଦେଖିବା ଗାଲାତୀୟ 5:22-23 ଲେଖା ଅଛି, ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ଧୈର୍ଯ୍ୟ, ଉତ୍ତମତା, ବିଶ୍ୱସ୍ତତା। ଆସନ୍ତୁ ଆମମାନେ ପବିତ୍ର ଆତ୍ମାଙ୍କୁ, ଯେତେବେଳେ ପବିତ୍ର ଆତ୍ମା ଆମ ସଙ୍ଗରେ ରହିବେ, ଆମମାନଙ୍କ ଅନ୍ତର ମଧ୍ୟ ରହିବେ, ଆମ୍ଭେମାନେ ଆତ୍ମାଙ୍କ ଫଳକୁ ଆମମାନେ ଅନ୍ୟମାନଙ୍କ ଠାରେ ପ୍ରକାଶ କରିପାରିବା। ଆଉ ଯେତେବେଳେ ଆମମାନଙ୍କଠାରେ ଆତ୍ମାଙ୍କ ଫଳକୁ ଲୋକମାନେ ଦେଖିବେ, ଆଉ ଆମମାନଙ୍କୁ ଦେଖି ଲୋକମାନେ କହିବେ, ଓ ଏ ବ୍ୟକ୍ତି ଭିନ୍ନ ଅଟେ, ଆଉ ଏ ବ୍ୟକ୍ତି ଯୀଶୁଙ୍କର ଅଟେ, ଏ ଜଗତ ଜାଣୁ ଆମେ ଯୀଶୁଙ୍କର। ଦେଖି ଆମ ପ୍ରେମ, ଦେଖି ଆମ କାର୍ଯ୍ୟ, ଦେଖି ଆମ ଆନନ୍ଦ, ଦେଖି ଆମ ଦୟା, ଦେଖି ଆମ ଉତ୍ତମତା, ଦେଖି ଆମ ବିଶ୍ୱସ୍ତତା, ଲୋକମାନେ କୁହନ୍ତୁ ଏ ଜଗତ ଜାଣୁ ଆମେ ଯୀଶୁଙ୍କର। କେତେ ସୁନ୍ଦର ଗୀତ ଲେଖା ଅଟେ।
तो आसतु आम मैंने पवित्र आत्मा फल को आम मान जीवन मध्य लाभ करूँ आ पवित्र आत्मा उपहार को आम मान जीवन लाभ करूँ ज्ञान विश्वास आरोग्य चमत्कार भविष्यवाणी अन्य भाषा परमेश्वर पवित्र आत्मा फल पवित्र आत्मा उपहार आम मान जीवन रहे आम मान जीवन बदल जाए। तो आसतु यही डिवोशन सरला आपण मैंने किसी समय नियंतु एक निर्जन स्थान को जातु एकुटिया स्थान जातु आ प्रार्थना करी कहतु पवित्र आत्मा मत तुम आत्मा फल दियो पवित्र आत्मा मत तुम्हें आत्मा उपहार दियो जद्वारा मोर प्रति जीवन में लागू करी आ शक्ति आ मोर मार्गदर्शक पाई। तो आसतु पवित्र आत्मा को स्वागत करूँ और पवित्र आत्मा द्वारा आम जीवन को अतिबाहित करूँ। परमेश्वर आम समस्त को आशीर्वाद करंतु। आमेन।